କୋଡ଼ିଏ ଟଙ୍କା 50 ଟଙ୍କା ଦବ ତାପରେ କ'ଣ କହିଲା 20 ଟଙ୍କା ଦବ ତାପରେ 10 ଟଙ୍କା କାଟି ଦେଇକି ଆଉ 10 ଟଙ୍କା ଦିଟା ଦବ। ବଡ଼ ଅଣ୍ଡାରା ମୋର ବଡ଼ ଅଣ୍ଡାରା ମୋର ଛୋଟ ଅଣ୍ଡାରା ତମର ଅଣ୍ଡାରେ ହୋଲ ଅଛି ଫାଟି ଅଣ୍ଡାଟା ଏମିତି କହୁଛି ରେ ଦେଖିରେ ଟେଷ୍ଟ ହୁଏ ବି ଅଣ୍ଡାଟା। ଅଣ୍ଡା ଯୋଉ ଦିଟା ହୋଲ ଥିଲା ଆଣିନାହାନ୍ତି ଅଣ୍ଡା ଆଳୁ ପକା ଟିକେ ଘୋଡ଼େଇ ଦେ ଟିକେ